ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଁକୁ ଯାଇଥିଲି, ଗୋଟେ ବଢ଼ିଆ ଦୃଶ୍ୟ ଦେଖିଲି ଗାଁରେ। ଯଦିଓ ଗାଁରେ ଆଗ ଭଳି ଆଉ ଗୋଡ଼ି ଉଡ଼ଉନାହାନ୍ତି, କିନ୍ତୁ ଆମ ଗାଁରେ କିଛିଟା ଛୋଟ ପିଲା ସେଦିନ ଗୋଡ଼ି ଉଡ଼ଉଥିଲେ। ମୋତେ ବହୁତ ସୁନ୍ଦର ଲାଗିଲା ସେ ଗୋଡ଼ିକି ଦେଖିକି, ଆଉ ମନରେ ଗୋଟେ କଥା ଆସିଲା। ଗୋଡ଼ି ଆପଣ ଉଡ଼ଉଥିଲା ବେଳେ ଗୋଡ଼ିକି ଯେତେ ଉପରକୁ ଯିବ, ଆପଣ ତା ଡୋରିଟା ଆପଣଙ୍କ ହାତରେ ଥିବ, ଆଉ ଆପଣ ଯେତେ ସୂତା ଛାଡ଼ିବେ ଗୋଡ଼ିଟା ସେତେ ଉପରକୁ ଯିବ। ଆଉ ଯଦି ଆପଣ ସୂତାଟାକୁ କାଟି ଦେଉଛନ୍ତି କିମ୍ବା ଛିଡ଼ି ଯାଉଛି, ଗୋଡ଼ିଟା ଖସିକି ତଳେ ପଡ଼ିଯାଉଛି। ଠିକ୍ ସେମ୍ ସିଚୁଏସନ୍ ଆମ ଲାଇଫ୍ରେ ମଧ୍ୟ। ଆମେମାନେ ଯେତେ ବି ଆଗକୁ ବଢ଼ୁନା କାହିଁକି, ଆମର କଣ୍ଟ୍ରୋଲ ରହିବା ନିହାତି ଦରକାର। ଗୋଡ଼ି ଭଳି, ସୂତା ଭଳି ଆମର ବାପା ମା ଆମର ନିୟନ୍ତ୍ରଣରେ ରହିବା ଦରକାର। ଆମ ଯଦି ବାପା ଅଛନ୍ତି, ମା ଅଛନ୍ତି ନା, ଆମେ ନିହାତି ତାଙ୍କୁ ସମ୍ମାନ ଦେବା ଦରକାର, ତାଙ୍କ କଣ୍ଟ୍ରୋଲରେ ରହିବା ଦରକାର, ଯାହାକି ଆମେ ଆଗକୁ ବଢ଼ିପାରିବା। ଯଦି ଆମର ଯେକୌଣସି ଜିନିଷରେ ଯଦି ନିୟନ୍ତ୍ରଣ ନ ରହିବ, ଗୋଡ଼ିର ସୂତା ଛିଣ୍ଡିଲା ପରି ଆମେ ବି ତଳକୁ ଖସି ପଡ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ସେୟାର ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।